ଭାଙ୍ଗୁଛି ବେଆଇନ ମଦ ଭିତ୍ତିଭୂମି। ଚିକିଟି ମଦ ମୃତ୍ୟୁ ପରେ ସାରା ରାଜ୍ୟରେ ଘନ ଘନ ଚଢ଼ାଉ ଖୋଲୁଛି ମଦ ମାଫିଆଙ୍କୁ ନବୀନ ସରକାରର ଖୋଲା ପ୍ରୋତ୍ସାହନର ଗୁମର। ଚୋରା ମଦ କାରବାରକୁ ଆଇନରେ ପରିଣତ କରିଥିଲେ ବିଜେଡି ସରକାର। ବାଲେଶ୍ୱର, ମୋରଡ଼ା, ଭଦ୍ରକ, କେନ୍ଦ୍ରାପଡ଼ା, ଆସ୍କା, ଆନନ୍ଦପୁର, ପାଟଣା, ଚିଲିକା ସବୁଠି ଦେଶୀ ମଦ ଭାଟି ଉପରେ ରେଡ୍। ପୁରୁଣା ବାଲେଶ୍ୱର ନଦୀପଠା ନିକଟସ୍ଥ ଏହି ବେଆଇନ ଦେଶୀ ମଦ ଭାଟି ଉପରେ ଅବକାରୀ ଏବଂ ପୋଲିସ ଟିମ୍ର ଚଢ଼ାଉ ବେଳେ ମାଟି ତଳେ ହଜାର ହଜାର ଲିଟର ଦେଶୀ ମଦ ପୋତା ଯାଇଥିବା ଦେଖାଯାଇଛି। ପ୍ରାୟ 20,000 ଲିଟର ପୋଚ ନଷ୍ଟ ହୋଇଛି। ଅନ୍ୟପଟେ ମଦ ମାଫିଆଙ୍କ ସହ ବିଜେଡି ଲିଙ୍କର ଗୁମର ଖୋଲୁଛି। ଜଳେଶ୍ୱରରୁ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ହିଁ ଥିଲେ ନବୀନଙ୍କ ଟିମ୍ରେ ଅବକାରୀ ମନ୍ତ୍ରୀ। ଏହି ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଚାଲିଥିଲା ବେଆଇନ ମଦ କାରବାର। ଅଭିଯୋଗ, ମଦ ମାଫିଆଙ୍କୁ ସୁରକ୍ଷା ଦେଉଥିଲେ ବିଜେଡି ବିଧାୟକ ଏବଂ କର୍ମୀ। ଆସିକା ଅବକାରୀ ପକ୍ଷରୁ ଗୋଟିଏ ଜିନିଷ ସବୁଠୁ ମହାନଦୀ ଭଳି ପାଣି ବହିଲା, ମହାନଦୀର ପାଣି କମିଗଲା, କିନ୍ତୁ ମଦର ବନ୍ୟା ନବୀନ ପଣ୍ଡା ଗାଁ ଗହଳି ପର୍ଯ୍ୟନ୍ତ ନେଲେ। ଆଜି ଛାନିଆ ପଶିଛି ସେ ମାଫିଆମାନଙ୍କ ପଛରେ, ସେ ଦଲାଲ ମାନଙ୍କ ଭିତରେ ଛାନିଆ ପଶିଛି। ଏ ଛାନିଆ ପଶିବା ଦରକାର, ଆମର ସରକାର ତାକୁ କଡ଼ା ଗଣ୍ଡା ହିସାବ ନେବ। ଇଏ 25 ବର୍ଷ ଧରିକି ଯେଉଁ ସରକାର ଏଇ କାମରେ ଲିପ୍ତ ଥିଲେ, ଏଇମାନଙ୍କ ଦ୍ୱାରା ଭୋଟକୁ ପାଉଥିଲେ, ମଦ ଦେଇକି ଲୋକଙ୍କୁ ପଇସା ଦେଇକି ଏଇ ଯେମିତି ଭୋଟ ପାଉଥିଲେ, ସେଇ କଥାକୁ ଖତମ ହେବ। ଆମ ସରକାର ଯେକୌଣସି ସିଷ୍ଟମ୍ର ମାଫିଆ ଚାଲିଛି, ସବୁ ମାଫିଆ ଖତମ ହେବ। ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ଲୋକଙ୍କ ହିତ ପାଇଁ ଯାହା ଦରକାର ପଡ଼ିବ କରିବ। ଗତକାଲି ଆମର ଗୋଟେ ମେଜର ଅପରେସନ୍ ହୋଇଥିଲା, ଯେଉଁଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଆମର ଟିମ୍ ଟୋଟାଲ ସେଥିରେ ପାଖାପାଖି 3 ପ୍ଲାଟୁନ୍ ଫୋର୍ସ ସହିତ ଆମେ ସେଇଠି ଗୋଟେ ରେଡ୍ କରିଥିଲୁ ପୁର୍ଣ୍ଣା ବାଲେଶ୍ୱର ଏରିଆରେ, ଯେଉଁଥିରେକି ଆମର 500 ଲିଟର୍ସ ପ୍ଲସ୍ ଇଲିଗାଲ୍ ଲିକର୍ ସିଜ୍ ହେଇଛି ଆଣ୍ଡ ପାଖାପାଖି 20,000 ଲିଟରରୁ ଅଧିକ ପୋଚ ଡିଷ୍ଟ୍ରାକ୍ସନ୍ ମଧ୍ୟ ହେଇଛି। ଏଇଭଳିଆ ଆଇଡେଣ୍ଟିଫାଇଡ୍ ସ୍ପେସେସ୍ ଇନ୍ ବାଲେଶ୍ୱର, ନଟ୍ କେବଳ ବାଲେଶ୍ୱର ଟାଉନ୍ ଉପରେ ନାହିଁ, ତାର ପେରିଫେରି ଏରିଆରେ ବି ଆମେ କିଛିଟା ଆଇଡେଣ୍ଟିଫାଇ କରିଛୁ, ଯେଉଁଥିରେ କି ଆଗାମୀ ଦିନରେ ଆମର ଏଇ ଜଏଣ୍ଟ ଅପରେସନ୍ ଗୁଡ଼ାକ ଜାରି ରହିବ। କେ ନୂଆଗାଁ ଏରଗୁଲା ବସ୍ତିରେ ଥିବା ଦେଶୀ ମଦ ଭାଟିରେ ଚଢ଼ାଉ ପରେ ବିପୁଳ ପରିମାଣର ପୋଚ ନଷ୍ଟ କରାଯାଇଛି। ଏଠାରୁ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସେହିପରି 24 ବର୍ଷର ବିଜେଡି ସରକାରରେ ବେଆଇନ ଦେଶୀ ମଦ କାରବାରରେ ପେଣ୍ଠସ୍ଥଳୀ ପାଲଟିଥିଲା ଆଠଗଡ଼। ଅଭିଯୋଗ, ଏଠୁ 35 ବର୍ଷ ଧରି ବିଧାୟକ ରହିଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଛତ୍ରଛାୟାରେ ମଦ ମାଫିଆମାନେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଏବେ ମୋହନ ସରକାରଙ୍କ କଡ଼ା ଆକ୍ସନ ପରେ ଫୁଣ୍ଟୁଣି, ତିଗିରିଆ, ଆଠଗଡ଼ ଅଞ୍ଚଳର ମଦ ମାଫିଆଙ୍କ ଭିତରେ ଛନକା ପଶିଛି। ଥାନାଠାରୁ ମାତ୍ର 2-4 କିଲୋମିଟର ଦୂରରେ ମଦ ରନ୍ଧା ହେଉଛି, ସେମାନଙ୍କୁ ଆକ୍ରମଣ କରାହେଉଛି, ସେମାନେ ଏତେ ସାହସ ଆସୁଛି କେଉଁଠି? ଏମାନେ ଏଇସବୁ ଯେଉଁ ବିଜେଡ଼ି କର୍ମୀ, ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେଉଁ ବିଜେଡ଼ି କର୍ମୀ ଅଛନ୍ତି, ସେମାନଙ୍କ ଏହି ସାହସରେ ତାଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟକ୍ରମ ଚାଲୁଛି। ଆଠଗଡ଼ ଯେଉଁ କୁହନ୍ତି ଗୋଟେ କୁଟୀର ଶିଳ୍ପ, ଆକ୍ଚୁଆଲି ଏଇଟାକୁ ସରକାର ଏବେ ସିଏ କ'ଣ କହୁଛନ୍ତି, ଯେଉଁ ମୋହନ ସରକାରଙ୍କୁ ବିରୋଧ କରୁଛନ୍ତି, ଆରେ ଆପଣମାନେ ତ ମଦକୁ ହିଁ ଆରମ୍ଭ କରିଥିଲେ। ଯେତେବେଳେ ବି ତାଙ୍କର ଚଢ଼ଉ ହେଉଛି, ଚଢ଼ଉ ହେବା ପରେ ମଧ୍ୟ ସେମାନେ ପୁଣି ଆଉ ଥରେ ତା'ର ସରଞ୍ଜାମ ଯୋଗାଡ଼ କରି ପୁଣି ସେଇ ଫରେଷ୍ଟ ଅଞ୍ଚଳ ହେଉ କିମ୍ବା ଜଙ୍ଗଲ ଭିତରେ ହେଉ ପୁଣି ରାନ୍ଧୁଛନ୍ତି, ଯାହାକି ବହୁତ ଗରିବ ଲୋକ ହଇରାଣ ହେଉଛନ୍ତି, ସମସ୍ତଙ୍କର ସଂସାର ଉଜୁଡ଼ି ଯାଉଛି, କେତେ ଲୋକଙ୍କର ସଂସାର ଉଜୁଡ଼ି ଯାଉଛି। ଆନନ୍ଦପୁର ଥାନା ମାଠିଆନେଣ୍ଡି ଏବଂ ପୁରୁଣା ଘାଟି ଅଞ୍ଚଳରେ ଚଢ଼ାଉ କରି ଅବକାରୀ ଟିମ୍ ବିପୁଳ ପରିମାଣର ମଦ ଏବଂ ପୋଚ ନଷ୍ଟ କରିଛି। ପ୍ରାୟ 200 ଲିଟର ଦେଶୀ ମଦ ଜବତ ହୋଇଛି, 12,000 ଲିଟର ଅଭା ପୋଚ ଡେଷ୍ଟ୍ରକ୍ସନ୍ ହୋଇଛି। ଗୁଡ଼ାଏ ମାନେ ସେ ଫର୍ମାଟ୍ କରିକି ଇଲିଗାଲି ଜଙ୍ଗଲ ଭିତରେ ଚଲେଇଥିଲା। ଏସବୁ ସରକାରୀ କୌଣସି ଲାଇସେନ୍ସ, ସରକାରଙ୍କର କୌଣସି ଲାଇସେନ୍ସ ଦିଆଯାଇନି, ଇଲିଗାଲି ଲାଭ ହାସଲ ସେମାନେ କରୁଛନ୍ତି। ଯେଉଁମାନେ ଏଇ କେସ୍ରେ ଏଇସବୁଥିରେ ଇନଭଲ୍ଭ ଅଛନ୍ତି, ଆମେ ତାଙ୍କୁ ନିଶ୍ଚୟ ଗିରଫ କରିବୁ। କେନ୍ଦୁଝର ଘଟଗାଁ ରଙ୍ଗମାଟିଆଠାରେ ଅବକାରୀ ଚଢ଼ାଉ ହେବା ଖବର ପାଇ ସେଠାରୁ ଚମ୍ପଟ ମାରିଥିଲେ ମଦ ମାଫିଆ। ଖୋର୍ଦ୍ଧା ଟାଙ୍ଗି ବାଣପୁର ଅଞ୍ଚଳରେ ଜଙ୍ଗଲ ଭିତରେ ଚାଲିଥିଲା ଏହି ମଦ କାରଖାନା। କେନ୍ଦ୍ରାପଡ଼ା ସହର ଏବଂ ମହାକାଳପଡ଼ା ଜମ୍ବୁ ଅଞ୍ଚଳରେ ଚଢ଼ାଉ କରିଛନ୍ତି ଅବକାରୀ ଏବଂ ପୋଲିସ ଟିମ୍। ମୟୂରଭଞ୍ଜ ମୋରଡ଼ାରେ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରି ବିପୁଳ ପୋଚ ନଷ୍ଟ କରିଛନ୍ତି ଅଧିକାରୀ। ସେହିପରି ଭଦ୍ରକ ପୁରୁଣା ବଜାର ଥାନା ମିର୍ଜାପୁର ଏବଂ ହଳଦୀଡିହି ବାଇପାସ୍ ଛକ ନିକଟରେ ପ୍ୟାଟ୍ରୋଲିଂ ବେଳେ ମଦ ନେଇ ଯାଉଥିବା ଏକ ବୋଲେରୋ ଏବଂ 2 ମୋଟରସାଇକେଲ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।